ମୋ ସାଙ୍ଗରେ ବେଇମାନି କରିଛନ୍ତି ତ, ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋତେ ଜଣା ପଡୁଛି। କାରଣ ସେ ରାହୁଲ ଭାଇ କେବେ ପଇସା ଦେଖିନଥିଲେ। ତମ ପଇସା ଦେଖିକି ତାଙ୍କ ମନରେ ଟିକେ ଲୋଭ ଆସିଗଲା, ସେଥିପାଇଁ ତମର ପଇସା ଖାଇଗଲେ। କହିବା ଆଗରୁ ଶହେଥର ଭାବିକି ମଧ୍ୟ କୁହ। ଯିଏ ତମକୁ ଅଳିଆ ଗଦାରୁ ଉଠେଇ ଆଣିକି ପଦ୍ମଫୁଲ ପରି ସ୍ଥାନ ଦେଲେ, ପୁଣି ତମେ ତାକୁ ହିଁ କହୁଛ ମୋ ପଇସା ଖାଇଗଲେ। ଯଦି ସମାଧାନ କରିବେ, କଥା ହେବେ, ତାହେଲେ ମୁଁ ଗୀତ ଗାଇ ଆମେ ରାଜି ଅଛି। ଯଦି ନ ସମାଧାନ କରିବେ, କିଛି ନାହିଁ, ତାହେଲେ ମୋ ବାଟରେ ମୁଁ ଫେରିଯିବି। ଗୀତ ଫିତ କିଛି ଗାଇବିନି, ଯେମିତି ମାଗୁଥିଲି ସେମିତି ମାଗିକି ଚଳି तो रुको जरा, सबर करो। बोला धक्का बुक्की नहीं करने का, आराम से लेने का, हाँ। ହଁ, ତମେ ଗୀତ ନ ଗାଇଲେ ଆମେ ବାଳ ଭାସିଯିବୁ। ଆଉ ସେଠାରୁ କ'ଣ ହେଇଗଲା? ତମେ ଯେଉଁ ଭଳିଆ ଧୋକା ଦେଉଛ, ତମ ବା ଗୀତ କିଏ ବା ଶୁଣିବାକୁ ପସନ୍ଦ କରିବ? ତମର ସେ ଗୀତ ତମ ପାଖରେ ରଖିଦିଅ, ତମେ ଶୁଣୁଥାଅ। ଆଉ କ'ଣ କହିଲ ନା, ରାହୁଲ ଭାଇ ଆସିଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତମେ ପରା ଏବେ ନିଜେ ନିଜେ କହୁଥିଲ ମୋ ରାହୁଲ ଭାଇ ମୋ ସବୁ ଟଙ୍କା ଖାଇଗଲେ। ଏବେ ପୁଣି ସାଙ୍ଗେ ସାଙ୍ଗେ ବଦଳିଗଲ। ନାରୀର କେତେ ରୂପ, କେତେ କାହାଣୀ। ଏଇ କଥାଟା ମୁଁ ଶୁଣିଥିଲି, ଦେଖିଥିଲି ଯାତ୍ରାରେ, କିନ୍ତୁ ଆଜି ମୁଁ ଏଠି ରିଏଲ୍ ଲାଇଫ୍ରେ ଦେଖିବାକୁ ମିଳୁଛି। ମଣିଷ ଏମିତି ପାହାଚରୁ ଗୋଟେ ପାହାଚ ଚେଞ୍ଜ ହେଇଗଲା ପରେ ତଳ ପାହାଚକୁ ସମସ୍ତେ ଭୁଲି ଯାଆନ୍ତି। ତମେ ଠିକ୍ ଯେଉଁ ଭଳିଆ ଭୁଲି ଯାଉଛ। ରେକର୍ଡିଂ ବି କରିଛନ୍ତି ତ, ମୋ ନାଁରେ ଇଏ କରିକି କରିଛନ୍ତି, କିନ୍ତୁ ଅଡ଼ିଓ ରେକର୍ଡ ମୁଁ କେବେ କାହାରିକି କରିନାହିଁ କି କେବେ ବି, ରାହୁଲ ଭାଇକି ପଚାରନ୍ତୁ, ତାଙ୍କୁ ମିସବିହେଭ୍ କେବେ ବି କରିନାହିଁ। ହଉ, ଆମେ ମାନୁଛୁ କି ତମେ ତମର ଭଏସ୍ଟାକୁ କିଏ ରେକର୍ଡ଼ିଂ କରି ଭାଇରାଲ୍ କରିଛନ୍ତି, ତମକୁ ବଦନାମ କରିବା ପାଇଁ ଏସବୁ ଚକ୍ରାନ୍ତ ଚଲେଇଛନ୍ତି। କିନ୍ତୁ ତମେ ଯେଉଁ ମିଡ଼ିଆ ସାମ୍ନାରେ ତମେ ଆସି ଯେଉଁ ବାଇଟ୍ ଦେଇଛ, ତାହା ତ କେବେ ମିଛ ନୁହଁ। ତାହେଲେ ଯଦି ମିଛ ନୁହଁ, କେମିତି କହିଲ କି ତମେ ରାହୁଲ ଭାଇକି ମୋ ପଇସା ଖାଇଗଲେ? ଏବେ ସାଙ୍ଗେ ସାଙ୍ଗେ ବଦଳି ଯାଉଛ। ମୁଁ ରାହୁଲ ଭାଇକୁ କେବେ ମିସବିହେଭ୍ କରିନାହିଁ, ତାଙ୍କ ଖରାପ କେବେ କିଛି କହିନାହିଁ। ତ କହିଲା କି ବାଇଟ୍ ଦେଇଛି କି ସାମାଜିକ ଗଣମାଧ୍ୟମଙ୍କ ସାମ୍ନାରେ ଆସିକି? ଭୂତ ନା ତମ ପ୍ରେତ? ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି ତ, ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋତେ ଜଣା ପଡୁଛି। ମଦତ କରିଛି, ତାକୁ ତମେ ଗୋଡ଼ରେ ଆଡ଼େଇ ଦେଲ। ଯିଏ ବର୍ତ୍ତମାନ ମାନେ ଆଜିର ଡେଟ୍ରେ ତମକୁ ଗୋଟେ ମଦତ କରିଛି, ତମେ ତାକୁ ହିଁ ଉଚ୍ଚାରେ ରଖିଲ। କାରଣ ତମ ପାଇଁ ହଜାରେ ମଦତ ବଡ଼ ନୁହେଁ, ଗୋଟାଏ ମଦତ ବଡ଼। ଯେଉଁ ଗୋଟାଏ ମଦତ କଥାରେ ତମେ ଆଜି ରାହୁଲ ଭାଇଙ୍କୁ ବହୁତ କଟୁ କଥା କହିକି ତାଙ୍କୁ ଅପମାନ କରିଛ, ପୁଣି ତାଙ୍କେ ବି କହୁଛ ତ ସବୁ ସମସ୍ୟାର ସମାଧାନ। ସେ ରାହୁଲ ଭାଇ କ'ଣ ପାଇଁ ସବୁ ସମସ୍ୟାର ସମାଧାନ କରିବ? ଯେଉଁ ଲୋକଙ୍କ କଥାରେ ପଡ଼ି ତମେ ଏଭଳିଆ କଥା କହୁଛ, ସେ ତାଙ୍କୁ କୁହନ୍ତୁ, ସେମାନେ ସବୁ ସମସ୍ୟାର ସମାଧାନ କରିଦେବେ। ରାହୁଲ ଭାଇ କ'ଣ ପାଇଁ ସବୁ ସମସ୍ୟାର ସମାଧାନ କରିବେ? ଦେଖନ୍ତୁ, ଏହି ନାରୀର କେତେ ରୂପ, କେତେ ଗୁଣ, କେତେ ଆକ୍ଟିଂ କରୁଛି ତାର, ତମେ ତାର ସୀମା ବି ନାହିଁ। ତାର ଏତେ ଆକ୍ଟିଂ, ଓଭର ଆକ୍ଟିଂ କରୁଛି ଯେ ଯେମିତି ରାଣୀ ପ୍ରିୟଦର୍ଶିନୀ ଯାତ୍ରା ପାର୍ଟିରେ କରୁଛନ୍ତି, ଠିକ୍ ସେ ଏଇଭଳିଆ ଏଇ ନାରୀ ବି କରୁଛନ୍ତି। ନାରୀ ମାୟା କିଏ ନ ଜାଣି ପାୟା। ଗୋଟେ କମ୍ପ୍ରମାଇଜ ହେଇଯାଉ, ରାହୁଲ ଭାଇ ବି ଆସନ୍ତୁ, ମୁଁ ବି ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛୁ। ଯେଉଁ ତ କିଛି ମୋ ଦ୍ୱାରା ଯାହା ହେଇଯାଇଛି, ଯଦି କହିବେ ତାଙ୍କ ଗୋଡ଼ ତଳେ ପଡ଼ିକି କ୍ଷମା ମାଗିବି ଆଉ।